से टीचर कौन लगा था कि नहीं देगा मौसा बड़े साइड कौटी ମୁଁ ଦେଖିଛି ଜାଗା ଦେଖିନି ଏଇଟା କେଉଁଠି ସାହି ଗୌରୀ ସାହି ଏଇଟା ମଉସା ଅଶୋକ କୁମାରର କୋଉଟା ଗଡେଇ ସାହିଟା କୋଉଠି କି ଗଡେଇ ସାହି କୋଉଟା ପୁରା ବଡ ବଳଦ ବନ୍ଧା ହେଇଛି କହିଲା ତାଙ୍କ ଘର ବଡ ବୋଉ ମରିଯାଇଛି ପ୍ରାୟ ସାପ ପଇଛି ତାଙ୍କ ଘରେ ହଁ ଏଇ ଘରେ କି ହଁ ହଁ ଅଶୋକ ଭାଇ ଘର କୋଉଟା ତାଙ୍କର ସାପ ପଇଛି ଏଇ ଆଗରେ କାହା ଆଗରେ କହିଲ ମୁଣ୍ଡରେ ଟ୍ୟୁବଲ୍ କତିରେ ଚାଲ ଏଇଠି ବୋଧେ ଏଠି ସାପ କାଗରେ ବଇଛି साप केतल देखिलनी दाटाल देखिलनी एना फोन करले ना काट दबा फोन एना करले आली भीतर अछि नै हां देखा जाउ टॉर्च पर देखो ना से गाता देखा जाउ छी मोटा देखा जानते क्या टॉर्च लो होई ना भामणा है देन टॉर्च भामणा टॉर्च ना दे भामणा दिले दे टॉर्च ना है टॉर्च आने भामणा है दो मारी तो ना ए उठ जाओ हाउडर आनी साड़ी हाउडर बे हां से माटी पोछी हाउडर ए का देखि जा हां हां एक ना देखि ए ना बसले ए धामणा दा धामणा बा ढंड तू बुझिलु पीछा अरे हम देखिलु भीतर तो मुंड खराब हाथ पुरी देख देलु धामा से ढंड जणा पने रोड ए ढंड ढंड भाई ए ढंड ढंडडा बा ढंड तो कामड़ा साप खाली कामड़ियो ढंडडा जगह रोज सेठी सर अंडा पुळे देगी बुझलो ए अंडा देई मान अंडा दो को आइछ अंडा पुळे देगी अंडा देई सेठी से बान न तुम ना जे अंडा देई हां फावडा आलो अंडा देई लोको बेगडा नो तू अनरे आड़े जोटा रेस्क्यू करे ढंडा सब अंडा देजी देखिया अंडा एबे देइछ बदे जरी दे जरी उठा खिन ताकू छानी को छानी अंडा अछि ना
ତା ଅଣ୍ଡା ଉପରେ ସେ ଉଷୁମେ ନାହିଁ ତ ଅଣ୍ଡା ଏବେ ଦେଇଛି ବୋଧେ ଇଏ ତମେ ମତେ ଡାକିଲେ ତମର କାଣ୍ଡ ନଳ ପଶିଲେ ମୁଁ କାଢିବି ତମର ରଖୁନ ଆମର କଣ ହବ ଆମେ ଆଇଛୁ ଆମେ ତମ ଛାପ ଧରିବା କଥା ଧରିବୁ ଆମକୁ ଫୋନ ନହେଲେ ଆମେ ଆସିବୁ ହଁ ହଁ ତମ ଡ୍ୟୁଟି କରିବୁ ଆମେ ଡ୍ୟୁଟି ଆମେ କରିବୁ ତମ ଧଣ୍ଡ ବାରୁ ତମ ନାଗ ହାତରେ କଥା ଦେଇ ପଳେଇଥିଲି ଅଣ୍ଡା ଦେଇଛି ଫାଉଡା ଦିଅ ଫାଉଡା ତମ ସାପ ତମ ରଖୁନ ଆମେ ତମ ଘରୁ କାଢିଦେବୁ ଆମେ କଣ ସାପ ନେଇ କଣ କରିବୁ ଆମ ଡ୍ୟୁଟି ଆମେ କରିବୁ ନା ଆମେ ତମ କଥା ଶୁଣିବୁ ନାଇଁ ଗଦ ଫଦ ଭୁଲ କଥା ଗଦ ଫଦ ସବୁ ଭୁଲ କଥା ଦେଖିବା ବଡ ଜନ୍ତୁ ନାଇଁ ସାର୍ ଜରି ଦେଲ ଜରି ଆଣ ଜରି ଆଣ ସାପକୁ ନେଇଯିବା ଏବେ ତାକୁ ଦେଖେଇବୁନି ଆଉ ଗୋଟେ ସାପ ଥିବ ଜରି ଆଣ ଅଣ୍ଡା ନେଇ ତ ବୋଉ ଖୋଇଦେବୁ ଅଣ୍ଡା ଏବେ ଦେଇଛି ଆଉ ଅଣ୍ଡା ନଷ୍ଟ ନା ଛୁଆ ଫୁଟିବନି କି ତାହେଲେ ଜରରେ ଟିକେ ମାଟି ପୁରେଇବା ଦେଖାନ୍ତି ଜରରେ ଟିକେ ମାଟି ପୁରେଇବା ଢଣ୍ଡ ଛାପ ବାହାରିଲା ଯାଇକି ତାର ଅଣ୍ଡା ବୋଧେ 30 ରୁ 35ଟା ଖଣ୍ଡେ ଅଣ୍ଡା ଅଛି ମାଟି ଜମା ନା ସେ ମାଟି ଟିକେ ପୁରା ଅଣ୍ଡାରେ ଏ ମାଟି ପୁରା କିଛି ନାହିଁ ଏଇ ମାଟି ଦେ ଖାଇଦେବି ସବୁ ଜୀବନ ଦେଖ ସାପ ଅଣ୍ଡା ସେ ମାଟି ପୁରା ସେ କୁଟା ଦିଅ ନା ନାଇଁ ଅର୍ଜୁନ ଯୋଉ ମିଳେନି ସିଏ ଫୋନ ତମ ସେଠି ସାପ ବାହାରିଛି ଆମେ ଯିବୁ କି ସାପ ମୁଁ ଦେଖିନି ଶୋଇଥିଲି ସେ ଲାଗିଯାଏ ସେ ସାପ ଅଣ୍ଡା ଦେଲା ଟିକେ ନରମ ଟିଭିରେ ତୁ ହିରୋଇନ ବାହାରିବୁ ନା ବାହାରିବ ତମର ବାହାରିବ ବେଶୀ କାଇଁ ହଉଛ ତୁ କାନଳି ହେଲେ ବି ଡାକିଦବୁ ଫୋନ କରି ଦେଖିଲେ ସେଇଟା ଆପଣଙ୍କ ନମ୍ବର ନା ଗୋଟେ ନମ୍ବର ଥାଉଛି ଆମ ଏରିଆ ନା ନମ୍ବରଟା ମାରିବାକୁ ପଡିବ ନା ଆମ ନମ୍ବରଟା ସେ ଗୋଟେ ନମ୍ବର କେବେ ବାହାରିବ ୟୁଟ୍ୟୁବ ଦେଖିଲେ ୟୁଟ୍ୟୁବ ମୋର ନାଁ ବାବା ଆଇଲେ ବାହାରିବ ଆପଣ ନା ଜାଣିଥିବା ଦରକାର ନା snakesavermanas ମାର ୟୁଟ୍ୟୁବ ଚ୍ୟାନେଲ ଅଛି ମୋର ଚ୍ୟାନେଲ ନାହିଁ ଠିକ ଚାଲନ୍ତୁ ମୁଁ ଯାଉଛି ଦିନ ସାପ ଛଡା ହେଇକି ଆଇଲେ ଭଲ କାଲି କେତେଟା ସାପ